ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଯେ କୌଣସି ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମନା ନାହିଁ, ବହୁତ ଭଲ, ଯାଆନ୍ତୁ। କିନ୍ତୁ ମନ୍ଦିରକୁ ପଶିବା ପୂର୍ବରୁ ମନେ ରଖିବେ, ଆଗ ବାହନକୁ ମୁଣ୍ଡିଆ ମାରିବେ। ଶିବ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ବୃଷଭ ଥିବେ, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚୟ ଗରୁଡ଼ ଥିବେ, ଗରୁଡ଼ଙ୍କୁ ମୁଣ୍ଡିଆ ମାରିବେ। ଦେବୀ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ସିଂହ ଥିବେ କିମ୍ବା ଘୋଡ଼ା ଥିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଏବଂ ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ପଶିବେନି, ଘଣ୍ଟି ବାଡ଼େଇବେ ଆଗ। ହଁ, ଘଣ୍ଟି ବାଡ଼େଇବା ପରେ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ ଏବଂ ଗର୍ଭଗୃହକୁ ପ୍ରବେଶ କରିସାରିବା ପରେ ଦିଅଁ ଦର୍ଶନ କରି ତାପରେ ଫେରିଲା ବେଳେ ମନ୍ଦିରର ଚାଳାରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ। ଏହା କଲେ ଠାକୁର ଦର୍ଶନର ସିଦ୍ଧି ଲାଭ ହେଇଥାଏ, ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ। ବୁଧବାର ଦିନ କିନ୍ନର ମାନଙ୍କୁ ଦାନ କରିବାକୁ ଚେଷ୍ଟା କରନ୍ତୁ, ବହୁତ ମଙ୍ଗଳ। ଶନିବାର ଦିନ କୌଣସି ଛୋଟା ବ୍ୟକ୍ତିକୁ ଦାନ କରିବାକୁ ଚେଷ୍ଟା କରନ୍ତୁ, କିଛି ବହୁତ ଲାଭ ମିଳିଥାଏ। ରବିବାର ଦିନ କୌଣସି ଅନ୍ଧ ବ୍ୟକ୍ତିକୁ ଦାନ କରିବାକୁ ଚେଷ୍ଟା କରନ୍ତୁ। କିଛି ଲୋକ ଆଜ୍ଞା ବହୁତ ଜୀବନରେ ଇନକମ୍ କରନ୍ତି, କିନ୍ତୁ ତାଙ୍କୁ ଅଣ୍ଟେନି କି ଖଟେନି। ଲୋକ କହନ୍ତି, ମୁଁ ଏତେ ଇନକମ୍ କରୁଛି, କିନ୍ତୁ ଯେତେବେଳେ ଦେଖିଲା ବେଳକୁ ସବୁବେଳେ ଅଭାବ। ଯଦି ଏଇମିତି ଅଭାବ, ଦାରିଦ୍ରତା କୌଣସି ଘରେ ସବୁବେଳେ ଲାଗି ରହୁଥାଏ, ମନେ ରଖନ୍ତୁ, ଗୋଟେ କୁନି ଛୋଟ ପିତ୍ତଳ ଢାଳ, ପିତ୍ତଳ ଢାଳ, ଛୋଟ କୁନି ଢାଳ ଯେଉଁ ମିଳେ, ପିତ୍ତଳ ଢାଳରେ କଏନ୍ ଗୁଡ଼ାକ ଫୁଲ୍ କରିଦେବେ। କଏନ୍ ମାନେ ବୁଝୁଛନ୍ତି ନା ଆଜ୍ଞା? ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ ଯେଉଁ କଏନ୍, ଏ କଏନ୍ ଛୋଟ ପିତ୍ତଳ ଢାଳରେ ଫୁଲ୍ କରିଦେବେ ଏବଂ ସେ ଢାଳଟିକୁ ନେଇ ଘରର ପଶ୍ଚିମ ପାଖ ଘର ଯେଉଁଠି, ସେଇ ପଶ୍ଚିମ ପାଖରେ ସେ କଏନ୍ଟିକୁ ରଖନ୍ତୁ ପିତ୍ତଳ ଢାଳରେ ପୂରେଇକି ଏବଂ ପ୍ରତିଦିନ ସକାଳେ ସେଠି ମୁଣ୍ଡିଆ ମାରନ୍ତୁ। ମାସେ 2 ମାସ ପରୀକ୍ଷା କରନ୍ତୁ, କୁଆଡ଼ୁ କିଛି ଧନ ଆସୁଛି କି ନାହିଁ, କୁଆଡ଼େ କିଛି ଉନ୍ନତି ହେଉଛି କି ନାହିଁ, ଧନ ସମାଗମର ବାଟଟା ଫିଟୁଛି କି ନାହିଁ। ନିଶ୍ଚିତ କାମ କରିବ, କରନ୍ତୁ। ଏହା କଲେ ଦାରିଦ୍ରତା ଦୂର ହେବା ସଙ୍ଗେ ସଙ୍ଗେ ମଙ୍ଗଳ ହେଇଥାଏ। ଏବେ ଆପଣ ଯୋଉ ଲୋକଙ୍କୁ ଦେଖିବେ, ପଚାରିବେ, ଭାଇ କେମିତି ଅଛ? କହନା ଭାଇ, ବହୁତ ଟେନସନରେ ଅଛି ରେ। ମାନେ ସବୁ ଲୋକ ପ୍ରାୟ ଟେନସନରେ ରହୁଛନ୍ତି। ଗୋଟେ ଟେନସନ ଫ୍ରି ମନ୍ତ୍ର ମନେ ରଖିଥାନ୍ତୁ, କେବେ ଟେନସନ ହେବେନି। ଯେତେ ବଡ଼ ସମସ୍ୟା ଆସିଲେ ସମାଧାନ ହେଇଯିବ। ଯଦି ସବୁବେଳେ କିଛି ମାନସିକ ଅଶାନ୍ତି ଭୋଗୁଥାନ୍ତି, ତେବେ ଯୋଡ଼ିଏ ବାଉଁଶ ତିଆରି ବଂଶୀ, ବଂଶୀ ଯୋଉ ହଉନି, ବାଉଁଶ ତିଆରି ବଂଶୀ, ଦିଟା ବଂଶୀ ଛକ ଭଳିଆ ଚିହ୍ନ କରି ନିଜର ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ। ମାନସିକ ଅଶାନ୍ତି କେବେ ଭୋଗିବେନି, ମନ ସବୁବେଳେ ପ୍ରଫୁଲ୍ଲ ରହିବ। ସବୁବେଳେ ହସ ଖୁସି ମିଜାଜରେ ରହିଲେ ମଣିଷର ଆୟୁଷ ବଢ଼ିଥାଏ। ଆଉ ଯିଏ ସବୁବେଳେ ମନ ଦୁଃଖରେ ରହୁଥାଏ, ତା ଆୟୁଷ ଯେତିକି ଥବ କମିଯିବ। ତେଣୁ ନାହିଁ, ଯୋଡ଼ିଏ ବଂଶୀ ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ, ଦେଖନ୍ତୁ କେତେ ମଙ୍ଗଳକର ହେଉଛି।